ମାନସି, ନାଇଁ ନାଇଁ, ହଉ ଛାଡ଼, ମୋର ଥାଉ। ମାନସି, ମେଘ ପ୍ରବଳ ଆଇଲାଣି। ବେଗି ବେଗି ଆସ, ଘଷିରା ରଖିଦବା। ଦେଖ, ପୁରା ଅନ୍ଧାର କରିକିନି ଆଇଲାଣି ମେଘ, ନହେଲେ ଉଦା ହେଇଯିବ ସବୁ। ଗୋଟେ ଦିଟା ବାଜିଲା ମାନେ ମେଘ ପୁରା ଏମିତି ଆଉଛି ଆଉ। ଘଡ଼ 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 ଦେଖ କଲାଣି। ମୁଁ ଧରି ପକେଇବି? ଥାଉ, ମୁଁ ତ ଏକା ନେଇଯିବି ଆଉ। ଓ, ଏକା ନେଇଯିବ। ଦେଖନ୍ତୁ କେତେ ବଳୁଆ। ଜାଗାରେ ରଖିଦେବାକୁ ପଡ଼ିବ। ମାନେ କେତେ ବଳୁଆ ଦେଖନ୍ତୁ, ବୋହି ନେଉଛନ୍ତି ଦି ଦିଟା ଏକା ବେଳେ। କେତେ ରେସ୍ରେ ମେଘ ପବନ ଆଇଲାଣି ପୁରା। ଦେଖନ୍ତୁ, କିଛି ଦିନ ତଳେ ଗୋଟେ ଚଡ଼କ ମାରିନଥିଲା, ଭିଡ଼ିଓ କରିଥିଲି ଏଇ ଗଛଟାକୁ। ଦେଖନ୍ତୁ, ଗଛଟା କେଉଁ ଭଳିଆ ମରିକି ରହିଲାଣି। କେଡ଼େ ବଡ଼ ଶାଗୁଆନୀ ଗଛ ଇଏ ହେଉଛି। ପୁରା ବର୍ଷ ଯାକର ଜାଳ ପାଇଁ ସବୁ ସୁବିଧା କରିକି ରଖା ହେଇଛି। ଦେଖନ୍ତୁ, ଏଇଠି ଆଗରେ ଆମର ପୁରା ବସ୍ତାରେ ଭରି କରିକି ରଖା ହେଇଛି, ତିନି ଚାରି ବସ୍ତା ଷ୍ଟକ୍ ବର୍ଷା ଦିନ ପାଇଁ। ଦେଖନ୍ତୁ, ଦି ଜଣ ଯାକର ଅଲଗା ଅଲଗା ନିଆରା ନିଆରା କାମ, ଆଉ କାମରେ ଅବହେଳା ନାହିଁ। ଯିଏ ଯାହା ଯେତେବେଳେ ଯେଉଁ ସମୟ ମିଳିଲା, ଯିଏ ଯେଉଁ କାମ କରିବା କଥା କରିଚାଲିବ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ କଲାବେଳକୁ ସେ ତାଙ୍କର ଖତି ପୁଣି ନେଇଯାଉଛନ୍ତି। ସେ ମୋତେ ବି ଡାକୁନାହାନ୍ତି ଯେ ନାହିଁ, ଆସ ଟିକେ ସାହାଯ୍ୟ କର ବୋଲି। ଦେଖନ୍ତୁ, ଏଇ ଗଛଟା କେତେ ଜୋରରେ ପୁରା ଫାଟିକି ଚିରା ହେଇକି ଅଛି। ଦେଖନ୍ତୁ, କେତେ ବଡ଼ ଶାଗୁଆନୀ ଗଛ, ପୁରା ଏ ମୁଣ୍ଡରୁ ହେ ମୁଣ୍ଡ ଯାକେ ଚିରି ହେଇଯାଇଛି। ଦେଖନ୍ତୁ, ପୁରା ଏଠିକି ପୁଣି ଚିରି ହେଇଯାଇଛି, ପୁରା ଅଗରୁ ପୁରା ଏ ମୂଳ ଯାକେ ଚିରି ହେଇଯାଇଛି ଗଛଟା। ମାନେ ଚିନ୍ତା କରନ୍ତୁ, ଚଡ଼କର କେତେ ପାୱାର। ସଲା ନା ଧରିବି? ସବୁଦିନ ଯେମିତି ବର୍ଷା ହଉଛି, ଲାଗୁନି ଘଷି ଆଉ ଶୁଖିବ ବୋଲି। ଯେତିକି ଶୁଖିଲା ଶୁଖିଲା ନାହିଁ। ୟାପରେ ପୁଣି ଏନେ ଫାଷ୍ଟ ଫାଷ୍ଟ ଟିକେ କାଳବୈଶାଖୀ ହବ, ତାପରେ କିଛି ଦିନ ଗଲା ପରେ ସେ କମିଯିବ ନା। ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ଷା ଯୋଗୁଁ ଘଷି ତ ଘଷିନା ଆଣିଲୁ ହାରି। ଠିକ ଆଣିବାର କିଛି ସମୟ ପରେ ଦେଖନ୍ତୁ ବର୍ଷା ଆଇଲା। ବର୍ତ୍ତମାନ ଆମର ଘଷି ଉଦା ଆଉ ପୁରା ବର୍ଷା ସଫିସିଏଣ୍ଟ, ନହେଲେ ପୁରା ଉଦା ହେଇଯାନ୍ତା ସବୁ। ଦେଖନ୍ତୁ, ବର୍ଷା ହେଉଛି ବର୍ତ୍ତମାନ।